ନମସ୍କାର। ଆପଣ ତ ବିଭିନ୍ନ ପ୍ରକାର ଛତୁ ତରକାରୀ ଖାଇଥିବେ, କିନ୍ତୁ ମୁଁ ଚ୍ୟାଲେଞ୍ଜ କରି କହୁଛି, ଏମିତି ଛତୁ ତରକାରୀ ଆପଣ କେବେ ବି ଖାଇନଥିବେ। ଆଉ ଛତୁକୁ କେମିତି ସହଜରେ ସଫା କରିବ, ତାର ମୁଁ ଟେକ୍ନିକ୍ ଦେଖେଇବି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଛତୁ ଉପରେ ଟିକେ ଚାଉଳ ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ଘଷିଦେଲେ ଦେଖିବେ, ଉପରୁ ସବୁ ଚୋପା ଛାଡ଼ିଯିବ। ଥରେ ଟ୍ରାଏ କରିବେ, ଚୋପା ଛାଡ଼ୁଛି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଚୋପା ଛଡ଼େଇ ସାରିଲା ପରେ ଭଲ କିନି ଧୋଇଦେବେ। ସେଥିରେ ବହୁତ କିନି ହଳଦୀ ଗୋଳେଇ ରଖିଦେବେ, କାରଣ ଏବେ ତ ବର୍ଷା ଦିନ ଚାଲୁଛି, ଛତୁରେ ବ୍ୟାକ୍ଟେରିଆ ସହଜରେ ମରିଯିବ। ଆପଣଙ୍କ ମନ ପସନ୍ଦ ଅନୁସାରେ ଛୋଟ ବଡ଼ କିନି କାଟିଦେବେ। କାଟି ସାରିଲା ପରେ ଚାଲନ୍ତୁ ଏବେ ମସଲା ଭଜା ଦେବା। ମୁଁ ଗୁଣ୍ଡ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ମିଟ୍ ମସଲା ନେଇଛି। 2ଟା ବଡ଼ ପିଆଜକୁ ଚୁନେଇ ଚୁନେଇ କାଟି ଦେଇଛି। ଗୋଟେ ଟମାଟର, ଗୋଟେ ରସୁଣ, ଇଞ୍ଚେ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ନେଇଛି। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଗୋଟେ ଜାୟତ୍ରୀ ନେଇଛି। ଆପଣ କମ୍ ବେଶୀ ଏଥିରେ କରିପାରିବେ। ଚାଲନ୍ତୁ ଏବେ ଛତୁ ଭାଜିବା। କରେଇରେ ଅଳ୍ପ ବଟର୍ ନେବା। ବଟର୍ ଯେମିତି ମେଲ୍ଟ ହେଇଯିବ, ଛତୁକୁ ସେଥିରେ ପକାଇଦେବା। ଛତୁରୁ ପାଣି ମରିବା ଯାକେ ଭାଜିବା। ବଟରରେ ଭାଜିବେ, ଦେଖିବେ ଛତୁର ଟେଷ୍ଟ ବଢ଼ିଯିବ ବା ତରକାରୀ ବହୁତ ସ୍ୱାଦ ଲାଗିବ। ଛତୁ ତ ଏବେ ହେଇଗଲାଣି, ଏଥର କାଢ଼ିଦେବା। ସେଇ କରେଇରେ ତେଲ ନେବା। ତେଲ ଯେମିତି ତାତିଯିବ, ଗୋଟା ମସଲା କଞ୍ଚା ନା ପକାଇ ଫୁଟେଇବା। ସିଏ ଯେମିତି ଫୁଟିଯିବ, ଗୋଟା ରସୁଣ ଆଉ କଟା ହେଇଥିବା ପିଆଜକୁ ସେଥିରେ ପକାଇ ଭାଜିବା, ପାଣି ମରିବା ଯାକେ ବା ରସୁଣ ପିଆଜ ସିଝିବା ଯାଏଁ। ରସୁଣ ପିଆଜ ଯେମିତି ଅଧା ଅଧି ସିଝିଯିବ, କଦୁକସ କରିଥିବା ଅଦାକୁ ପକାଇଦେବା। କଟା ହେଇଥିବା ଟମାଟରକୁ ବି ସେଇଥିରେ ପକାଇଦେବା। ଟମାଟର ସବୁ ଜିନିଷ ସିଝିବା ପାଇଁ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ତାକୁ ଗୋଳେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟର ଯେମିତି ସିଝିଯିବ, ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଆମେ ଆଗକୁ ଆଳୁ ଗୁଣ୍ଡ ମସଲା ବ୍ୟବହାର କରିବାର ଅଛି। ଏଥର କଟା ହେଇଥିବା ଆଳୁକୁ ପକାଇ କଷିବା। ଯେମିତିକି ଆଳୁ କଷି ହେଇଯିବ, ମୁଁ ହଳଦୀ ପକାଇଛି। ହଳଦୀ ଦେଖିକି ପକାଇବେ, କାରଣ ଆମେ ଛତୁରେ ଆଗରୁ ହଳଦୀ ଗୋଳେଇ ଦେଇଥିଲେ। ତାପରେ ଚାମୁଚେ ଲାଲ ମିର୍ଚି ପକାଇଛି, କାରଣ ଏ ଲଙ୍କା ବେଶୀ ରାଗ ନୁହେଁ। ଚାମୁଚେ ଧନିଆ ଗୁଣ୍ଡ, ଚାମୁଚେ ମିଟ୍ ମସଲା ପକାଇଦେବା। ତାକୁ ଗୋଳେଇକି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ସିଏ ଯେମିତି ସିଝିଯିବ, ଅଳ୍ପ କାଜୁ ଛତୁକୁ ପକାଇଦେବା। କାଜୁ ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଭଲ ଭାବରେ ଗୋଳେଇ ତାକୁ ଟିକେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଯେମିତି ସିଝିଯିବ ବା ପାଣି ମରିଯିବ, ସେଥିରୁ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଟିକେ କସ୍ତୁରୀ ମେଥିକି ଗୁଣ୍ଡ କରି ସେଥିରେ ପକାଇଦେବା। ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଛତୁ ତ ସିଝିଗଲାଣି, ତରକାରୀ ବି ହେଇଗଲାଣି। କେଡ଼େ ସୁନ୍ଦର ଦେଖାଯାଉଛି! ରୁଟି କି ନାନ୍ ସହିତ ଖାଇ ବଢ଼ିଆ ଲାଗିବ। କିନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ରେସିପି ଲାଇକ୍ କରିବାକୁ ଜମା ଭୁଲିବେନି। ବାଏ।